ଆସିକି ପହଞ୍ଚି ସାରିଛୁ ବାଲିଯାତ୍ରାରେ। ଆଉ ଆମେ ବୋଉ ହେରିକା ଆସିନାହାନ୍ତି, ଆମେ ଖାଲି ପ୍ରତିଆ ମୁଁ ଆସିଛୁ ଆଉ ଶିବୁଲ ଆଉ ବାପା ଆସିଛନ୍ତି। ଏବେ ଯାଉଛୁ ଏଣ୍ଟ୍ରି କରିବୁ। ଏବେ ଦେଖନ୍ତୁ ଆମେ ଜଲପରି ଶୋ ପାଖରେ ଅଛୁ। ଶୋ ଷ୍ଟାର୍ଟ ଟିକେଟ ହଉଛି 1 ପରଠୁ ଷ୍ଟାର୍ଟ ହବ। ଶୋ ହଉଛି 2ଟା ପରେ ଆଉ ରାତି ପର୍ଯ୍ୟନ୍ତ। ଏବେ ମୁଁ ଆସିକି ପହଞ୍ଚାଉଛି ରୋବୋଟିକ୍ ଆନିମଲ୍ ୱାର୍ଲ୍ଡ ପାଖରେ, ଯେଉଁଟାକି ଆମର ବାଲିଯାତ୍ରାରେ ଏଥର ପ୍ରଥମ ଥର ପାଇଁ ପଡ଼ିଛି। ଆଉ ଦେଖନ୍ତୁ ଟିକେଟ୍ ପାଖରେ କେତେ ଗହଳି, ଆଉ ଟିକେଟ୍ ପ୍ରାଇସ୍ ହେଉଛି ଆମର 60 ଟଙ୍କା। ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ଭିତରେ କେମିତି ହେଇଛି। ଛୋଟ ଛୁଆଙ୍କ ପାଇଁ ବଢ଼ିଆ ହେଇଛି ଦେଖନ୍ତୁ, ରୋବୋଟିକ୍ ଷ୍ଟାଇଲରେ ପୁରା ହେଇଛି ସବୁ ଆନିମଲ୍। ଏଇଟା ଦେଖନ୍ତୁ ବଢ଼ିଆ ହେଇଛି, ଟଙ୍କା ଭିତରୁ ବାହାରିବ ତା ଛୁଆ। ଏ ଭିଡ଼ିଓଟି ସ୍ପେଶିଆଲି ଛୋଟ ଛୁଆମାନଙ୍କ ପାଇଁ ହିଁ ହେଇଛି। ତ ଛୋଟ ଛୁଆମାନଙ୍କୁ ଆଣନ୍ତୁ ଆଉ ଦେଖିକି ସେମାନେ ଭଲ ଏନ୍ଜୟ କରିବେ। ମୋ ପୁଅ ତ ବଢ଼ିଆ ସେ ଏନ୍ଜୟ କଲା, ସବୁ ଦେଖିଲା ନା ଜିଆନ। ମୁଁ ଫାଷ୍ଟ ଭାବୁଥିଲି ଦେଖିଲେ ଡରିଯିବ ବୋଧେ, ଡରିଲାନି କିନ୍ତୁ ଦେଖିଲା ସବୁ। ଆଉ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖୁ ନେକ୍ସଟ ବ୍ଲଗ୍ରେ। ବାଏ ବାଏ ଅଲ୍।